हेलो जी, गुड मॉर्निंग। आज 19 सेप्टेम्बर जानते आप आज गणेश पूजा, तो मुझे जब चंदा देवा को तुम्हें कथा सब आम गाँव भी कहीपारी था गाँ भितर तुम गाँव रूम टी बाहर से गाँ ना रास्ता टे खराब होगा तो मुझे चाहिए आम गाँव को विजिट करने एमती तो विजिट हो गला। उठे चंदा उठा सर, ये आम पूजा होगा जानते हैं पे सब लगे कम सरी ना कम है भलसे नोट कर इमोजी को मुझे देख ली। अच्छा आईडिया तोर तीन दिन परिश्रम ये मैं करे मैंने बन किए हतरे तोर तो आसे नहीं ड्रईंग तू कमी करदे राजा बढ़िया है यार। मुझे से मैंने किणी आनी सीरीयसली बढ़िया है ये तो भलसे आसो कर अभ्यास अच्छे ना जल्दी बुझे के चंदा उड़े मैं मिनिमम टा के मिनिमम टा टा 300 अच्छा बुझल टाणुआ मीन लाइक भाई तु तो चाकरी कल ना ଗୋଟେ ପୋଟଳ ଆଳୁ ତରକାରୀ ଗୋଟେ ପାୟସ ଆଉ ସରିଲା ପାୟସ ମାନେ ଆଉ କିଛି ସେଇଠି ପାୟସଟା ବା ଦାମିକିଆ ଜିନିଷଟା ତମେ ଜାଣିଛ ମୁଁ ପୁରା ମିଲିଟାରୀ ପନିର ଫନିର ପଡ଼ି କହୁଛି ତାଦେହରେ ତ ଏଠି ଡେକୋରେସନ କରୁଛନ୍ତି ମୁଁ ଟିକେ ଏବେ ଆସିଛି ପ୍ରାଇମେରୀ ସ୍କୁଲକୁ ଟିକେ ମେମୋରି ନା ମୁଁ ବି ଏ ସ୍କୁଲରେ ପଢ଼ିଥିଲି ଶୀତଲ ଏଡ଼େ କେଡ଼ି କୁନି କୁନି ଭଳି ଦେଖାଉଛନ୍ତି आम स्थान नुह एट जल्दी पलवा पे अरे रुह बे कह तुम ना कौन देवजन भाई सर पे स्मार्ट एक्चुअली मुझे कही कि फास्ट आपको पचारि तुम पचारि तो तुम ना कह ना बो हाउ तो मुह कम कौन है कौट पढ़ल ये स्कूल माड़ लगुच कि नहीं स्कूल कौ सारे बेस बाड़ बट्टा सर तो बाड़ू थे रिटायर्ड हो गले ओहो। अच्छा किए बेस बाड़ छाल सर तो पिटू थे सुदर्शन सर आई सारे मैंने पिटू ना बोधे सी तुम डाक तुम तंटी कौ क्लास तुम भाई फाइव फिफ्थ हाउ तुम हाउ हाउ ना डन स्कूल सीनियर ना आए अच्छी तुम उपर हाँ सही ना डन आई हाउ जीव जीव एवं जी पा जा सब कलश गुड़ा जाने गाधी सारी तो मुझे सहित जा सबुठ पीस जगह है जहाँ भी रज हो जहाँ भी सब ओसा बसा जहाँ भी सब ये हुए गाँव सब पुरान ठाकुर भी ये चले बाबा चार संप्रदाय हसुच कौन एत मानते साहित्यिक भाषा मुझे आज्ञा सरी मोटू ये एक्सपेक्ट करें इजन ओडिया 96 रखा मु नुह मुझे सांस्कृत नहीं सांस्कृत तो कहबी नहीं मन नहीं बाड़क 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 ये बाबा चारिश्रदा मंदिर ये शनि मंदिर आईपटे भी नुआ मंदिर है गाँव रो जो बड़ वाटर टैंक तो रहे सीटा सब अच्छे भाई हेले कम करे किसी कम करे तुम किसी कह चाह भाई कौन कह जी कह ना तू भल कौ ना भिडियो तुम ना कौन रोशन तुम ना
ନାଇଁ ମୁଁ ଗାଧି ସାରିଛି ତ ସେଥିପାଇଁ ବୁଡ଼େଇନି, ନହେଲେ ମୋର ବି ଇଚ୍ଛା ଥିଲା ବୁଡ଼ିବାକୁ। ଆଉ ତମେ ବୁଡ଼ାଓ? ଏତେ ଛୋଟ ପିଲା ଲକ୍ଷ୍ମୀ ବଜାର ଉଡୁଛ? କୋଉ କ୍ଲାସ? ପଞ୍ଚମ। ତୁମ ଚତୁର୍ଥ? ତୁମେ ତାଙ୍କୁ ଟିକେ ବଡ ଭଳିଆ ବଡ ପିଲା ଭାଇ ଦେଖାଉଛ। ସାଇକି ଭାଇ ସାହ ସବୁ ନଷ୍ଟ ହେଇଗଲା, କିଛି ଭିଡ଼ିଓ ସେମିତି ଖାସ ବନିପାରିଲା। ଏବେ ଜଲ୍ଦି ଜଲ୍ଦି ପୂଜା ସାରିଦେଇ ଗିଅ ଖାଇବା ଭାଇ, ଭୋକ ଆଉ ସହି ହେଉନି। ମୁଁ ଏମିତି ସକାଳୁ ଖାଇଦେଇଛି, ହେଲେ ପୂଜା ନ ସାରିକି ମାନେ ଭାତ ଫାତ କିଛି ଖାଇ ହେବନି ନା, ତ ମୁଁ ଯାଉଛି ଜଲ୍ଦି ପୂଜା କରିବା ପାଇଁ। ନନା କହିଲେ ଚା ଟିକେ ପିଓ କି? ମୁଁ କହିଲି ଟିକେ ଗଣେଶ ପୂଜା ନା, ଆଜି ପିଲାଙ୍କର କାହାର ପାଠପଢ଼ା ନାହିଁ, ଏଠି ମସ୍ତି ଚାଲିଛି। ଆଉ ଘଣ୍ଟେ ପରେ ମୁଁ ପୁରା ଟାଇମ୍ ମନେ ରଖିଛି, 8ଟାରେ ଯିବି ଭୋଜି ଖାଇବାକୁ। ଇଏ ହେଲା ବେଗନ କଣ କୁଣ୍ଡେଇ? ଯୋଉ କହନ୍ତିନି ବେଶୀ ହସିଲେ କାନ୍ଦିବ ପୁଣି ପରେ, ଆମେ କାନ୍ଦୁ ବସେ ଏବେ ହସିବୁ, କାରଣ ଏଇ ମୋମେଣ୍ଟଟା ପୁଣି କେବେ ଆସିବ? ପିଲା ଏମିତି କେବେ ମାନେ କ'ଣ କହିଲେ ଏମିତି ବସନ୍ତିନି କେବେ। ଆଜି ଗୋଟେ କେମିତି କୋଇନ୍ସିଡେନ୍ସ ହେଲା ବିଟୁ, ଶୁଣ ଶୁଣ ଏଇଠି ଗୋଟେ କରେକ୍ସନ ଅଛି। କ'ଣ କ'ଣ? ଇଏ ତା ନାଁଟା କ'ଣ କହିଲେ? ଚିକି। ଚିକି ନୁହେଁ, ଚେପି। ଆଉ ଆନା କ'ଣ କହିଲ? ଆନା ବେଗୁନ ନୁହେଁ, ଆନା ଗେମଡ। ଗେମଡ ସମୟ ଦେଖନ୍ତୁ, ଭୋଜିର ସମୟ ହେଇଛି, ଏବେ ଭୋଜି ଖିଆ ହବ। ଆମେ ଆସୁଛୁ ବେଗୁନ ଚିକୁଲ ବିଟୁ ପାଏସ। କଣ ପାଏସ ଦିଆ ହେଲେ କଣ କରିବି? ଚାଟି ଚାଟି ନ ଖାଇବୁ, ମତେ କହିବୁ ନା ଆସିଲି ତମ ସାହିକୁ ଭୋଜି ଖାଇ ଯାଇଥିଲି, ପାଏସ ଭଲ ଲାଗିଲାନି। କହିଦେଲେ ତ ହବନି ନା କଣ? ଆବେ କହିଦେଲେ ହବନି, ପାଏସ ଦମ ଦେଖିବାକୁ ପଡିବ ଭୋଜିରେ। ସବୁ କହୁଛନ୍ତି ୟାର କଣ କଣ କାଠ ସିରିୟସଲି କାଠ ଭଳି ଭଳିଆ ଦେଖାଯାଉଛି, ପୁରା ପ୍ରିମିୟମ ଖୋଲି ଦେଖିବା କଣ କେମିତି ଆଗ ନେକ୍ସଟ ଟାଇମ ମାନେ ନେକ୍ସଟ କଣ କଣ ଆସିନା କମେ କଣ ଭାଇ ସାହେବ। ଆମ ଭୋଜିରେ ଅରୁଆନ, ଇଏ ପୋଟଳ, ଇଏ ଖଟା, ଇଏ ଡାଲମା ଆଉ ପାସ ଅଛି। ଗୋଟେ ବଡ ଭୋଜି ଖାଇଦେବେ, ଲାଷ୍ଟ ଜିନିଷଟା ଯେଉଁଟା ଆସେ ମେନ୍ ଜିନିଷଟା କହୁଛି ସ୍ପାଇସ୍। ଏବେ ଗୋଟେ ବର ବାଲା ସାଉଣ୍ଡ ଆସିବ, ଖାଇବା ସରିଗଲା ପୁରା ଏ କ୍ଲାସ। ଗୁଡ଼ ନାଇଟ୍ ଭାଇ, ଗୁଡ଼ ନାଇଟ୍। ଆମ ନଦୀର ନଜାରା ଦେଖନ୍ତୁ, ନଦୀର ନଜାରା, ୱା ୱା ୱା। ଓହୋ, ଏଠି ପୂଜା କରିବ ନା, ଏଠି ଝଗଡା କରୁଛ? ଆମ ପିଲାଙ୍କ କଥା ଗୁଡା ସେମିତି କଥା କହିବେ, ହେଲା ଝଗଡା ଭଳି ଶୁଭିବ ଏଥିରେ ଆଉ କାହାର କମ୍ବ ଗୋଟେ ଭାସିଗଲେ ମୁଁ ଭିଡିଓ ସବୁ ରେକର୍ଡ ହେଇଯିବ, ଯେମିତି ତୋ ବାପାଙ୍କୁ ଆମେ ଲାଇଭ ଦେଖିପାରିବୁ କି ଗୁଡୁ ଭାଇ ଭାସିଗଲାର ଆମେ ହଁ ଆମେ ଆମେ ଦାୟୀ ନୁହଁ, ବୁଝିଲୁ।